ଗୋଟିଏ ପଟେ ଚାଲିଛି ଆଧ୍ୟାତ୍ମିକ ପ୍ରବଚନ, ଆଉ ଅନ୍ୟପଟେ ଶ୍ରଦ୍ଧାଳୁ ଗୁରୁଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରି ଜଣାଉଛନ୍ତି ହୋଲିର ଶୁଭେଚ୍ଛା। ଏଭଳି କିଛି ନିଆରା ପରିବେଶ ମଧ୍ୟରେ କଟକର ଖୁପୁରିଆ ଶ୍ରୀରାମନଗରରେ ଥିବା ରେକି ମିଶନ ଆଶ୍ରମ ପରିସରରେ ପାଳିତ ହୋଇଯାଇଛି ହୋଲି। କେବଳ ସେତିକି ନୁହେଁ, ଲହୁଡ଼ି ଖେଳର ଏକ ନିଆରା ମାହୋଲରେ ନିଜକୁ ହଜାଇ ଦେଇଥିଲେ ଶ୍ରଦ୍ଧାଳୁ। ପ୍ରଭୁଙ୍କର ଏହି ପର୍ବକୁ ଆଧ୍ୟାତ୍ମିକତାର ମାହୋଲରେ ପାଳନ କରିବାର ଅନୁଭୂତି ନିଶ୍ଚିତ ରୂପେ ନିଆରା ବୋଲି କହିଛନ୍ତି ଆଶ୍ରମ ଗୁରୁ। ଆଧ୍ୟାତ୍ମିକତାକୁ ସାମ୍ନାରେ ରଖି ସାମାଜିକ ପରିବର୍ତ୍ତନ, ତେଣୁ ବର୍ତ୍ତମାନ ସାମାଜିକ ପରିବର୍ତ୍ତନ ପାଇଁ ସବୁଠୁ ବଡ଼ ଆବଶ୍ୟକତା ହେଉଛି ନିଜକୁ ନିଜ ଅକ୍ତିଆରରେ ରଖିବା। ସେଥିପାଇଁ ସ୍ଲୋଗାନ ହେଉଛି ଯେ ଅନ୍ତରଙ୍ଗରେ ହୋଲି ଖେଳିବା, ତେଣୁ ବହିର୍ମୁଖୀ ନହେଇ ଅନ୍ତର୍ମୁଖୀ ହେବା। ଆଧ୍ୟାତ୍ମିକ ହୋଲି ଗୋପୀମାନଙ୍କ ଭଳିଆ ହିଁ ଆମକୁ ଲାଗୁଛି, ଆମେ ସବୁ ଯେମିତି ବାବା ଅଛନ୍ତି ଆମେ ସବୁ ଗୋପୀମାନେ ହୋଲି ଖେଳିବାକୁ ଆସୁଛୁ, ସେମିତି ଲାଗୁଛି, ବହୁତ ଭଲ ଲାଗୁଛି। ହୋଲିକୁ ବେଶ ଧୁମଧାମରେ ପାଳନ କରିଛନ୍ତି ଡଗରପଡ଼ାରେ ଥିବା ସ୍ୱାମୀ ବିଚିତ୍ରାନନ୍ଦ ଅନାଥାଶ୍ରମର ଅନ୍ତେବାସୀ। ହୋଲିକୁ ନେଇ ଏଠାରେ ପିଲାମାନେ ଚିତ୍ରାଙ୍କନ କରିଥିଲେ, ପରେ ପରସ୍ପରକୁ ରଙ୍ଗ ଲଗାଇ ମିଠା ଖୁଆଇ ପାଳିଥିଲେ ହୋଲି। ଆଉ ଏହି ଖୁସିରେ ସାମିଲ ହେବା ପାଇଁ ଆଶ୍ରମରେ ପହଞ୍ଚିଥିଲେ କଟକର ଉପଜିଲ୍ଲାପାଳଙ୍କ ସମେତ କେତେକ ବିଶିଷ୍ଟ ବ୍ୟକ୍ତି। ହୋଲି ତ ରଙ୍ଗର ଫେଷ୍ଟିଭାଲ, ଏଥିରେ ହରରଙ୍ଗୀ ସମସ୍ତଙ୍କ ସାଙ୍ଗରେ ମିଶିକି ରଙ୍ଗ ଖେଳିବାର ଗୋଟେ ଅଲଗା ମୌକା ଥାଏ। ଆଉ ଏଇ ଛୁଆମାନଙ୍କ ସାଙ୍ଗରେ ଯେଉଁମାନଙ୍କ ଆମ ପାଖରେ ସମସ୍ତେ ଅଛନ୍ତି, ଆମ ଘରର ପରିବାରର ପିଲାମାନଙ୍କ ସହିତ, ତାଙ୍କ ସହିତ ରଙ୍ଗ ଖେଳିବାର ଯେଉଁ ଅଲଗା ନିଆରା ଅନୁଭବ, ଏଇଟା ଅନ୍ୟ ଜାଗାରେ ଖେଳିଲେ ସେତିକି ହୁଏ ନା। ପିଲାମାନେ ଖୁସିରେ ରହିବେ ଏବଂ ତାଙ୍କ ସାଙ୍ଗ ଜୀବନଟା ମଧ୍ୟ ଆଗକୁ ସେମିତି ରଙ୍ଗପୂର୍ଣ୍ଣ ହେଇ ସୁନ୍ଦର ଭାବରେ ତାଙ୍କ ଜୀବନଟା କଟିବ, ଏତିକି ସବୁବେଳେ ଆମେ ପ୍ରାର୍ଥନା। ହୋଲି ଦିନରେ ଆମେ ତାଙ୍କ ସାଙ୍ଗରେ ଆସିକି ହୋଲି ମନାଉଛୁ, ଏଇଟା ବହୁତ ଖୁସି ଲାଗୁଛି। ସେମାନଙ୍କୁ ବି ଆନନ୍ଦ ଦେଖିଲେ ଆମ ମନରେ ଗୋଟେ ଆନନ୍ଦ ଆସୁଛି, ତେଣୁ ମୁଁ ଭାବୁଛି ଏଇ ଆଉ ସମସ୍ତଙ୍କୁ ମୋ ତରଫରୁ ହୋଲିର ଅଭିନନ୍ଦନ ଶୁଭେଚ୍ଛା। ବହୁତ ଭଲ ଲାଗୁଛି ଯେ ଆଜି ପିଲାମାନଙ୍କ ସାଙ୍ଗରେ ଆମେ ସ୍ପେଣ୍ଡ କରିପାରୁଛୁ ଆମ ଟାଇମ୍। ବହୁତ ଅଲଗା ଅନ୍ୟ ବର୍ଷ ଅପେକ୍ଷା, ଏମାନଙ୍କ ପାଖରେ ଆକ୍ଚୁଆଲି ଆମର ଫ୍ୟାମିଲି ନାହିଁ, ଯେଉଁଥିପାଇଁ କି ଆମକୁ ବି ଲାଗୁଛି ଏମାନେ ଆମର ଏକ୍ସଟେଣ୍ଡେଡ଼ ଫ୍ୟାମିଲି, ଆଉ ସେମାନେ ବି ଫିଲ୍ କରୁଛନ୍ତି ଯେ ପ୍ରକୃତରେ ଆମ ସହିତ ସମସ୍ତେ ଅଛନ୍ତି, ଆଉ ସେମାନେ ବି ବହୁତ ଖୁସି ଅଛନ୍ତି। ଆମକୁ ବି ବହୁତ ଖୁସି ଲାଗୁଛି ତାଙ୍କମାନଙ୍କ ସହିତ ହୋଲି ଖେଳିକି। ମୁଁ ବହୁତ ଖୁସି ଥିଲି କି ମାନେ କେତେବେଳେ ହୋଲି ଆସିବ ଅପେକ୍ଷା କରିଥିଲି ଆମେ, ମାନେ ଜଣେ ଆଉ ଅନ୍ୟ ଜଣଙ୍କ ଦେହରେ ହୋଲି କେମିତି ରଙ୍ଗ ବୋଳିକି ଖୁସି ଆନନ୍ଦ ଅନୁଭବ କରିବା। ବହୁତ ଖୁସିର ସହିତ ଆମେ ଜଣେ ଅନ୍ୟ ଦେହରେ କଲର୍ ମାନେ ବୋଳୁଛୁ, ବହୁତ ଖୁସି ଲାଗୁଛି। କଟକରୁ ସତ୍ୟଦୀପ କର ଓ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, NBC News।